ସମ୍ବଲପୁର ଜିଲ୍ଲା କୁଚିଣ୍ଡାର ଚାଷ କ୍ଷେତ୍ରରେ ଫଳିଛି ସୁନାର ଫସଲ। ପବନରେ ଲହଡ଼ି ଖେଳୁଛି ପାଚିଲା ଧାନ କେଣ୍ଡା। ଏ ଧାନ ମାମୁଲି ଧାନ ନୁହେଁ, ଏ ହେଉଛି କଳାବତୀ ପ୍ରଜାତିର ଧାନ। ଏହାର ମୂଳଠାରୁ ଫଳ ପର୍ଯ୍ୟନ୍ତ ସବୁ ଦେଖିବାକୁ କଳା। ଧାନ ଚାଉଳ କଳା ରଙ୍ଗର, ରଙ୍ଗ ସିନା ଭିନ୍ନ, କିନ୍ତୁ ଏହାର ବିଶେଷତ୍ୱ ଅନ୍ୟ ଧାନଠାରୁ ବହୁତ ବେଶୀ ହୋଇଥିବାରୁ କ୍ରମଶଃ ପ୍ରଗତିଶୀଳ ଚାଷୀମାନେ ଏହି ଧାନର ଚାଷକୁ ପ୍ରାଥମିକତା ଦେଉଛନ୍ତି। ଏହି ପ୍ରଜାତିର ଧାନ 150 ଦିନରେ ଅମଳ ହେଉଥିବା ବେଳେ ଏକର ପ୍ରତି 12-14 କ୍ୱିଣ୍ଟାଲ ଯାଏଁ ଅମଳ ହେଉଥିବା ଚାଷୀ କହନ୍ତି। ମୋର ଜଣେ ବନ୍ଧୁଙ୍କଠାରୁ ଏଭଳି ପ୍ରଜାତିର ଧାନ ଚାଷ ସମ୍ପର୍କରେ ଶୁଣିବା ପରେ ପରୀକ୍ଷାମୂଳକ ଭାବେ ଆରମ୍ଭ କରି ସଫଳତା ପାଇଥିବା କହିଛନ୍ତି କୁଚିଣ୍ଡାର ଏହି ପ୍ରଗତିଶୀଳ ଚାଷୀ। ମୋର ଜଣେ ସାଙ୍ଗ ଅଛନ୍ କଣ୍ଟାପଲ୍ଲୀ ସୁଦାମ ସାହୁ ବୋଲିକିରି, ବରଗଡ଼ କଣ୍ଟାପଲ୍ଲୀ, ସେ ଏଇଟା ଆଗରୁ କରୁଥିଲେ ବୋଲେ ମୁଇଁ ଲାଷ୍ଟ 4 ବର୍ଷ ହେଲାନ ଏଇଟାକି କରୁଛେ। ଆଉ ଏଇ ବର୍ଷ ମୁଇଁ 3.5 ଏକର ଧାନ ଚାଷ କରିଛେ, ଗଲା ବର୍ଷ 5 ଏକର କରିଥିଲି। 4 ବର୍ଷ ହେଲାନ ମୁଇଁ ଚାଷ କରୁଛେ ବୋଲେ ଏଇଟା ମୁଇଁ ଧାନ ଆକାରରେ, ବିହନ ଆକାରରେ 200 ଟଙ୍କା କେଜି ବିକୁଛେ, ଆଉ ଏଇଟା ଚାଉଳ ଆକାରରେ 400 ଟଙ୍କା କେଜି ବିକୁଛେ। କୁଚିଣ୍ଡା ଉପଖଣ୍ଡର କୁଚିଣ୍ଡା, ବାମରା, ଜମନକିରା ବ୍ଲକରେ କେତେକ ଆଗୁଆ ଚାଷୀ କଳାବତୀ ପ୍ରଜାତିର ଚାଷ କରିଛନ୍ତି। ଧାନ ଭଳି ଏହାର ଚାଉଳର ରଙ୍ଗ କଳା, ଏଥିରୁ ପ୍ରସ୍ତୁତ ଭାତରେ କମ୍ ଶ୍ୱେତସାର ଓ ଅଧିକ ଫାଇବର ମିଳିଥାଏ। ମଧୁମେହ ନିୟନ୍ତ୍ରଣ କରିବା ସହିତ ଏଥିରେ ଭରପୁର କ୍ୟାଲସିୟମ, ଖଣିଜ ସାର ରହିଥିବାରୁ ହୃଦରୋଗୀଙ୍କ ପାଇଁ ଉପାଦେୟ ଥିବା କହିଛନ୍ତି ଆୟୁର୍ବେଦ ବିଶେଷଜ୍ଞ। ଏହାର କେଜି ପ୍ରତି ଚାଉଳର ଦାମ 400 ଟଙ୍କା ରହିଥିବାରୁ ଜୈବିକ ଉପାୟରେ ଅମଳ କରିପାରିଲେ ଚାଷୀ ଲାଭବାନ ହୋଇପାରିବ ବୋଲି ଆଶା ବ୍ୟକ୍ତ କରିଛନ୍ତି ଜଣେ କଳାବତୀ ଚାଷୀ। ବିଶେଷ କରି ସେଟାକୁ ଡାଇବେଟିସ୍ ବୋଲେ, ଲୋ କାର୍ବୋହାଇଡ୍ରେଟ୍ ଲାଗି ଡାଇବେଟିସ୍ ବୋଲେ ଖାଇପାରବେ, ବ୍ଲଡ଼ ପ୍ରେସର, ଫାଇବର ବହୁତ ରହିଛି ସେଥିଲାଗି ବ୍ଲଡ଼ ପ୍ରେସର, ହାର୍ଟ ଡିଜିଜ୍ ବୋଲେ ଏଇଟା ଖାଇପାରବେ। ଆଉ ଆମର ଲୋକାଲି ଯେନ୍ ଗୋଟେ ପ୍ରୟୋଗ କରାଯାଏସି ଆଗରୁ, ସେଇଟା ହେଲା ସୋଥ ବେମାରୀ, ମାନେ ଗୋଡ଼ ହାତ ଫୁଲିଯିବା, ବ୍ଲଡ଼ କମିଯିବା। ଯେନ୍ତାକି ଆମେ ବିଶେଷ କରି ସେ କିଡ଼ନୀ ଫେଲିଅର କେସ୍ରେ ଦେଖାଯାଏସି, ସେଥିରେ ସେମାନେ ବହୁତ ଆଗରୁ ପ୍ରଚଳିତ ଅଛେ, ଆଉ ଏବେ ବି ବଢ଼ିଆ କାମ କରୁଛେ। ସେଇଟା ଖାଇଲା ପରେ ସ୍ୱେଲିଂ ଆଣ୍ଡ ତାଙ୍କ ଷ୍ଟ୍ରେନ୍ଥରେ ଇମ୍ପ୍ରୁଭ୍ ହେସି। ଆଜି ଦିନରେ କଞ୍ଜୁମର ସଂଖ୍ୟା ବେଶୀ ଏବଂ ପ୍ରଡ୍ୟୁସର ସଂଖ୍ୟା କମ୍, ଯେନ୍ଟା ବି ପ୍ରଡ଼କ୍ସନ୍ ହେଉଛେ ଆମେ ଦେଖିପାରୁଛୁ ଯେ ସାର ଔଷଧର ବ୍ୟବହାର ଦ୍ୱାରା ଖାଦ୍ୟର ଗୁଣ ସଠିକ୍ ପରିମାଣରେ ନାଇଁ ଆସିବାର। ତେଣୁ କଳାବତୀ ଧାନକେ ଯଦି ଅର୍ଗାନିକ ଉପାୟରେ କରାଯାଏ, ଜୈବିକ ଉପାୟରେ ଯଦି କରାଯାଏ, ତାହେଲେ ତାର ଡିମାଣ୍ଡ ନିଶ୍ଚିତ ଭାବରେ ମାର୍କେଟରେ ଅଛେ ଏବଂ ଚାଷୀ ବି ଲାଭବାନ ହୋଇପାରିବା। ଔଷଧୀୟ ଗୁଣରେ ଭରା ଏହି ଦେଶୀ ଧାନର ବଜାରରେ ରହିଛି ଅଭୂତପୂର୍ବ ଚାହିଦା। ଏହାକୁ ଅଧିକରୁ ଅଧିକ ଜମିରେ ଚାଷ କରି ମୂଲ୍ୟ ଯୋଗ ସହିତ ବଜାର ସଂଯୋଗ କରାଯାଇପାରିଲେ ଚାଷୀଙ୍କ ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଅଣାଯାଇପାରିବ। କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।